ଗାଁ ପାଖରେ ଥିବା ଜଙ୍ଗଲରେ ଗୋଟିଏ ଛୋଟ ଗଛ ଥିଲା। ସେ ଗଛ ଅତି ଛୋଟ ଥିଲା। ତା ପାଖରେ ବହୁତ ସାରା ବଡ଼ ଗଛ ଥିଲେ ଓ ସେମାନେ ସବୁବେଳେ ଛୋଟ ଗଛଟିର ମଜାକ ଉଡ଼େଇ କହୁଥିଲେ, ତୁମେ ତ ଏତେ ଛୋଟ, ଝଡ଼ ଆସିଲେ କ'ଣ ତୁମେ ସମ୍ଭାଳି ପାରିବ? ନିଶ୍ଚୟ ଭାଙ୍ଗି ପଡ଼ିବ। ଛୋଟ ଗଛ ଏହା ଶୁଣି ଖୁବ୍ ଦୁଃଖିତ ହେଉଥିଲା, କିନ୍ତୁ ଚୁପ୍ ରହୁଥିଲା ଓ ଭାବୁଥିଲା, ମୁଁ ବି ଦିନେ ବଡ଼ ହେବି, ବାସ୍ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଦିନେ ଜଙ୍ଗଲରେ ବହୁତ ବଡ଼ ଝଡ଼ ଆସିଲା। ଜୋରରେ ପବନ ବହିବାକୁ ଲାଗିଲା। ବଡ଼ ବଡ଼ ଗଛମାନେ ପବନରେ ଦୋହଲିବାକୁ ଲାଗିଲେ ଓ କେତେକ ବଡ଼ ବଡ଼ ଗଛ ଉପୁଡ଼ି ଯାଇ ମାଟିରେ ପଡ଼ିଗଲେ। କିନ୍ତୁ ଛୋଟ ଗଛ ନମ୍ର ଭାବେ ଭୂମିକୁ ନଇଁ ରହିଗଲା ଏବଂ ପବନ ଶାନ୍ତ ହେବା ପର୍ଯ୍ୟନ୍ତ ଅପେକ୍ଷା କଲା। ପବନ ଶାନ୍ତ ହେବା ପରେ ସେ ଆଉ ଥରେ ମୁଣ୍ଡ ଟେକି ସିଧା ହେଲା ଓ ନିରାପଦରେ ରହିଲା। ବଡ଼ ଗଛମାନେ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ ଓ କହିଲେ, ଆମକୁ କ୍ଷମା କରିଦିଅ, ଆମେ ତମକୁ ଛୋଟ ବୋଲି ମଜାକ ଉଡ଼ଉଥିଲୁ। ଆଜି ତୁମର ଧୈର୍ଯ୍ୟ ଓ ନମ୍ରତା ପାଇଁ ତୁମେ ନିଜକୁ ନିରାପଦରେ ରଖିପାରିଲ। ଛୋଟ ଗଛ ହସି କହିଲା, ବଡ଼ ହେବା ମାନେ କେବଳ ଶକ୍ତିରେ ବଡ଼ ହେବା ନୁହେଁ, ବଡ଼ ହେବା ପାଇଁ ନମ୍ରତା, ଶାନ୍ତ ଓ ଧୈର୍ଯ୍ୟ ରହିବା ନିହାତି ଦରକାର।